ତ ମୁଁ ସକାଳୁ ଉଠି ଦେଖେ ତ ବାହାରେ କେହି ନଥିଲେ। ତ ସେଥିପାଇଁ ମୁଁ ମୋର ଚାଲିଲି ମୋର ଇଷ୍ଟ ଭୋଳାବାବାଙ୍କ ପାଖକୁ। ତ ଆମ ଘର ପାଖରେ ଥିବା ଭୋଳାବାବା ମନ୍ଦିର ଭିତରେ କିଛି ଥିଲା। ତ ମନ୍ଦିର ଭିତରେ ଆମର ପ୍ରଭୁ କାର୍ତ୍ତିକେୟ ଓ ପ୍ରଭୁ ଶ୍ରୀ ଗଣେଶ ମଧ୍ୟ ଥିଲେ। ତ ନନ୍ଦୀଙ୍କ ପାଖରେ ମୁଁ ମୋର ପ୍ରାର୍ଥନାକୁ କହିଦେଇ ତ ଚାଲି ଆମର ଘର ପାଖରେ ଥିଲେ ଲିଙ୍ଗରେ ତିଆରି ଶିବ। ଦେଖନ୍ତୁ ତାଙ୍କର ନାଗ ଫଣାଟି କରନ୍ତୁ। ଆମ ପାଖରେ ଥିଲେ ମଧ୍ୟ ମା ବୃନ୍ଦାବତୀ। କିନ୍ତୁ ସେପାଖରେ ସୂର୍ଯ୍ୟ ପଡ଼ିଥିଲା। ତ ଆମ ତୁଳସୀଙ୍କୁ କିଛି ଆମର ଏଇପରି ଭାବରେ ଥିଲା। ତ ମୁଁ ଏଠି ଆସି ଦେଖେ ତ ଆମ ଘର ତିଆରି ପାଇଁ ଏଠି ମୋର ମିସ୍ତ୍ରୀ ହେବ ଆସି ପହଞ୍ଚିସାରିଲେଣି। ତ ଆମର ହେଲ୍ପର ଭାଇ ଯେ ରୋଇ ଭାଇ ଯେ ଏଠି ଆମର ମସଲା କରିବାକୁ ତ ଫାଇନାଲି ଆମର ମିଠା ପହଞ୍ଚି ସାରିଲାଣି ଘରେ। ତ ବାପା ଆମର ଏଠି ମିଠା ଝୁଲା ଧରି ଚାଲିଲେ ଆମର ଗାଡ଼ି ପାଖକୁ। ତ ବର୍ତ୍ତମାନ ଆମେ ଯିବି ତ ଦେଇ ଘର ପାଖକୁ। ତ ଭାଇ ଆମର ଏଠି ବାଇକ୍ ପାଖରେ ଆଣି ଦେଇଦେଲେ ମିଠା। ତ ଏବେ ଆମେ ବାହାରିବୁ ଆମ ଗାଡ଼ିରେ ବସି ଦେଇ ଦେଖନ୍ତୁ ଆମ ଘର ଥିଲା ଆମର ରଘୁନାଥ ମନ୍ଦିର ଯାଇକି ଆମେ ସଦାବେଳେ ଜୁହାର ହେଇକି ଯାଉ। ତ ଭାଇ ମୁଁ ସେ ଗାଁକୁ କ୍ରସ୍ କରିଛି ବର୍ତ୍ତମାନ ଯିବୁ ଇଷ୍ଟ ପାଖକୁ। ତ ଭାଇ ଆପଣମାନେ ଯିଏ ମାନେ ଲିଙ୍କ ପାଖକୁ ଯାଉଛି ମକର ବାହାରକୁ ତ ଭାଇମାନେ ଆପଣମାନେ କମେଣ୍ଟରେ ଟିକେ ଛୋଟିଆ କମେଣ୍ଟ କରିବେ ଯାଇକି ମୁଁ ଜାଣିପାରିବି। ତ ଆମେ ଆସି ପହଞ୍ଚିଗଲୁଣି ଯାଜପୁରରେ। ତ ଆମେ ଆସି ପହଞ୍ଚିସାରିଲୁଣି ଯାଜପୁରରେ ଯିଏକି ଦେଖିପାରୁଥିବେ ଏଠି ଆମର ଛୋଟିଆ ମନ୍ଦିର ଯିଏକି ଅଖଣ୍ଡ ନାମରେ ସେ ପରିଚିତ। ତ ଆମେ ବଜାରରେ ଆସି ପହଞ୍ଚିଯାଇଛୁ। ବଜାରରେ ତ ସେ କିଛି ହେଇପାରିଥିଲା। ଆମ ଭାଇଙ୍କର କିଛି ଅସୁବିଧା ଥିଲା ତ ସେଥିପାଇଁ ମୁଁ ଯାଇଥିଲି ମେଡ଼ିକାଲରେ କିଛି ମେଡ଼ିସିନ ନେଇକି ଆସି ତ ଆମେ ପୁଣି ବାହାରିଥିଲୁ। ତ ଭାଇମାନେ ଆମେ ବାଲିମେଳାରେ ଆସି ପହଞ୍ଚିସାରିଲୁଣି। ତ ବାଲିମେଳାର ଦୃଶ୍ୟ କିଛି ଏହିପରିଥିଲା। ବାଲିମେଳାରେ ଛୋଟ ଛୋଟ ଦୋକାନ ଦେଖନ୍ତୁ କେତେ ସୁନ୍ଦର ପୁଣି ଆମେ ଆସି ପହଞ୍ଚିଗଲୁଣି ଏଠି ମିସଲପୁର। ଯାଇକି ମିସଲପୁର ମନ୍ଦିରରେ ଆପଣମାନେ ଜାଣିଥିବେ ମନ୍ଦିରଟାକୁ ଏଠି ଆମର ଏଠି ଦୁର୍ଗା ପୂଜା ହୁଏ। ତ ଚାଲନ୍ତୁ ମିସଲପୁରରେ ଥିଲା ଗୋଟେ ଛୋଟିଆ ଜଗନ୍ନାଥ ମନ୍ଦିର। ତାର ପଛର ଦୃଶ୍ୟ କିଛି ଏହିପରି ଥିଲା। ତ ଭାଇମାନେ ଚାଲିକି ଆସି ତ ଭାଇମାନେ ଆମେ ଆସି ପହଞ୍ଚିଗଲୁଣି ଦଧିଆମାନପୁର ମନ୍ତେଇ ନାହିଁ। ତ ଲୋକମାନଙ୍କର ଭିଡ଼ କିଛି ଏହିପରି ଥିଲା। ତ ମନ୍ତେଇ ନଈର ନଦୀର ରଙ୍ଗ କିଛି ଏହିପରି ଥିଲା। ତ ମନ୍ତେଇ ନଈ ପୋଲଟି ବହୁତ ଉଚ୍ଚତାର ବି ହେଇଥିଲା। ଆମେ ଆସି ପହଞ୍ଚିଗଲୁଣି ଆମ ଦେଇଘର ଗାଁ। ଦେଇଘର ଗାଁରେ କିଛି ଲୋକ ବାଇକ୍ ଧରି ଆସୁଥିଲେ ଯିଏକି ତାଙ୍କ ଘରେ ତାଙ୍କ ଭଉଣୀ ଘରେ ମିଠା ଦେଇକି ସେ ଆସୁଛନ୍ତି। ଦେଖନ୍ତୁ ଆମେ ପୁରା ଲାଇନ୍ ବାଇ ଲାଇନ୍। ତ ଆମେ ଯାଉଛୁ ଆମ ଦେଇ ଘରକୁ ତ ମିଠା ଦେବା ପାଇଁ। ତ ଆମେ ଆସି ପହଞ୍ଚିଗଲୁଣି ଦେଇଘର ଗାଁ ପାଖକୁ। ବାହାଘର କିଛି ହେଇପାରିଥିଲା ତ ଆମେ ଉପରକୁ ଉଠି ପଡ଼ିଲୁଣି। ତ ଦେଖନ୍ତୁ ବାହାଘର ହେବାକୁ ତ ଆମେ ଚାଲିଲୁ ବାହାଘରରେ ଥିବା ଆମ ଗାଁ ଭେରାଇଟି ଷ୍ଟୋରକୁ। ତ ଭାଇମାନେ ଦେଖନ୍ତୁ ଆସି ପହଞ୍ଚିଗଲୁଣି ଆମ ଗାଁ ଭେରାଇଟି ଷ୍ଟୋରରେ। ତ ଆମେ ଆମ ଗାଁ ଭେରାଇଟି ଷ୍ଟୋରରୁ କିଛି କିଣାକିଣି କରିଦେଇ ଚାଲିଲୁ ଆମ ଦେଇ ଘର ପାଖକୁ। ତ ସେ ଦେଇ ଘର ପାଖରେ ଆସି ପହଞ୍ଚି ସାରିଲୁଣି। ତ ଆମେ ଯାଇ ଦେଖିବା ଦେଇ କ'ଣ କରୁଛି ଘରେ। ତ ଆମେ ଯାଇ ଭିତରକୁ ଯିବା ଚାଲନ୍ତୁ ଭାଇ ଆମ ଗାଡ଼ିଟାକୁ ଆମେ ପାର୍କ କରିଦେଲୁ ସାଇଡ଼ରେ। ତ ମୁଁ ଏଠି ଆସି ଦେଖେ ତ ମୋ ଦେଇ ପୁରା ବ୍ୟସ୍ତ ହେଇପଡ଼ିଲାଣି ଆମର ରୋଷେଇ କରିବାକୁ। ଯେହେତୁ ଆମେ ତ ଆସିବୁ ତ ସେଥିରେ ଭଜା ମାଛ ଭଜା ତ ଭେରାଇଟି ପ୍ରକାର ରୋଷେଇ କରିବାକୁ ଲାଗିଲାଣି। ତ ଏଠି ମୋର ଦେଖିଲା ବେଳକୁ ମୋ ଦେଇର ବଡ଼ ଯା ଯିଏକି ବୀଣା ଦେଇ ସେ ଆମର ପାଣି ନେଇକି ଆସୁଛି ଆମ ଗୁଡ଼ା ଦେଇ ବୋଲି। ତ ଦେଖିପାରୁଥିବେ ୟାକୁ ଦେଖିକି କିଛି ତମେ ଆପଣମାନେ ଆଇଡ଼ିଆ ବି କିଛି ଭାବିପାରୁଥିବେ। ଦେଖନ୍ତୁ ମୋ ଭାଇ ଏଠି ଫାର୍ମିଂ କରିଥିଲେ ତା ସହିତ ମାଛ ଫାର୍ମିଂ ମଧ୍ୟ କରିଥିଲେ ଏଥିରେ। ସେ ମାଛ ଛାଡ଼ିଥିଲେ ସେ ମାଛ କିଛି ରହିଲେ ନାହିଁ ସେ ଯୋଗୁଁ ସେ ଶୁଖିଲାରେ ପଡ଼ିଛି ତ